ମୁଢ଼ି ବଞ୍ଚାଇ ଦେଲା 41 ଶ୍ରମିକଙ୍କ ଜୀବନ। ମୁଢ଼ି ନଥିଲେ ବଡ଼ ଅଘଟଣ ଘଟିଥାନ୍ତା। ପୁରା ଏତିକି ଦିନ ଖାଲି ମୁଢ଼ି ଖାଇ ବଞ୍ଚିଲେ ଶ୍ରମିକ। କେଉଁଠୁ ଆଣିଲେ ମୁଢ଼ି? ହଁ ଆଜ୍ଞା, ସମସ୍ତ ଶ୍ରମିକମାନଙ୍କୁ ମୁଢ଼ି ଦେଇଛି ନୂଆ ଜୀବନ। ହୁଏତ ଯଦି ମୁଢ଼ି ନଥାନ୍ତା, ତାହେଲେ ବଡ଼ ଅଘଟଣ ଘଟିଯାଇଥାନ୍ତା। ତେବେ ଆସନ୍ତୁ ଜାଣିବା ମୁଢ଼ି କେମିତି ବଞ୍ଚେଇଛି ଜୀବନ। ଦୀର୍ଘ 17 ଦିନ ପର୍ଯ୍ୟନ୍ତ ସୁଡ଼ଙ୍ଗରେ ଫସିଥିବା 41 ଜଣ ଶ୍ରମିକଙ୍କୁ ଗତକାଲି ରାତିରେ ଉଦ୍ଧାର କରାଯାଇଛି। ଏହାରି ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ସାମିଲ ଥିଲେ। ଶ୍ରମିକମାନଙ୍କ ବାହାରକୁ ଆସିବା ନେଇ ପରିବାର ଲୋକଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। ତେବେ ଶ୍ରମିକମାନେ ସୁଡ଼ଙ୍ଗ ଭିତରେ 17 ଦିନ କିପରି ବିତାଇଥିଲେ, ଆସନ୍ତୁ ଜାଣିବା। ଓଡ଼ିଆ ଶ୍ରମିକ ଧୀରେନଙ୍କ କହିବା ଅନୁଯାୟୀ, ସେମାନେ ନଭେମ୍ବର 11 ତାରିଖ ରାତି 8ଟାରେ କାମକୁ ଯାଇଥିଲେ। ଦୀପାବଳି ଛୁଟି ପାଇଁ କାମ ସାରି ବାହାରିବା ବେଳକୁ ବାଟ ବନ୍ଦ ହୋଇଯାଇଥିଲା। ସେମାନେ ସୁଡ଼ଙ୍ଗ ଭିତରେ 18 ଘଣ୍ଟା ପର୍ଯ୍ୟନ୍ତ ଅମ୍ଳଜାନ ପାଇପାରିନଥିଲେ। ହାୱା ଏବଂ ପାଣି ପାଇଁ ଥିବା ପାଇପ୍ ଖୋଲି ସେ ବାହାରକୁ ମେସେଜ ଦେଇଥିଲେ। ଭିତରେ ମୋଟର ଚଲାଇ ବାହାରକୁ ପାଣି ଛାଡ଼ିବାରୁ ସମସ୍ତେ ଜାଣିଲେ ଆମେ ଭିତରେ ଅଛୁ। ସେ ଆହୁରି କହିଛନ୍ତି ଯେ ପ୍ରଥମେ ସେହି ପାଇପ୍ ଦ୍ୱାରା ବାହାର ଲୋକଙ୍କ ସହ ଆମର ଯୋଗାଯୋଗ ହୋଇଥିଲା। ତେବେ ସେହି ପାଇପ୍ରେ ହିଁ ମୁଢ଼ି, କାଜୁ, କିସମିସ୍ ଆଦି ଆସି ପହଞ୍ଚିଥିଲା। ପ୍ରଥମ 10 ଦିନ କେବଳ ମୁଢ଼ି ଖାଇ କାଟିଲୁ। ସବୁଠାରୁ ବଡ଼ କଥା ହେଉଛି, ସେଠାରେ ପାଣି ଏବଂ ଲାଇନ୍ କଟିନଥିଲା। ତାପରେ 6 ଇଞ୍ଚର ପାଇପ୍ ପକାଇ ଭାତ, ରୁଟି, ଡାଲି ପଠାଯାଉଥିଲା। ସମସ୍ତେ ଏକାଠି ଥିବାରୁ ମନୋବଳ ଭାଙ୍ଗିନଥିଲା ଏବଂ ଉଦ୍ଧାରର ଆଶା କରାଯାଉଥିଲା। ଏବେ ସମସ୍ତ ଶ୍ରମିକ ବାହାରକୁ ଆସିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ଠାକ୍ ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।